ଆପଣଙ୍କ ଦେହରେ ଭଗବାନ ଅଛି, ଆପଣ ଜାଗୃତ କରନ୍ତୁ। ଏ ଯେଉଁ ଘରେ ଘରେ ବୁଲେଇକି ଉଷୁନା ଚାଉଳ ଆଦାୟ କରିକି ଯେଉଁ ଅବଢ଼ା ରାନ୍ଧିବା, ଏଇଟା ଆମ ଉତ୍କଳର ଇତିହାସରେ ଏଇଟା ପ୍ରଥମ ହେଲା। ଏଇ ଯେଉଁ ଅନ୍ୟାୟ ଆପଣମାନେ ଦେଖୁଥିବେ, ପୂଜା ପଡ଼ିହାରୀ ପଣ୍ଡାମାନେ କିଭଳି ଭାବରେ ଅଭିଶାପ ଦେଉଛନ୍ତି। ଯେତେବେଳେ ପୂର୍ବ ଇତିହାସରେ ଗୋଟେ ଲେଖା ହେଇଛି, ଲକ୍ଷ୍ମୀ ଯେତେବେଳେ ଛାଡ଼ିକିରି ପଳେଇଥିଲେ, ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଦେଉଳରୁ ବାହାରିକି ଅନ୍ୟ ଜାଗାରେ ଭିକ୍ଷାମୁକ୍ତି କରିଥିଲେ, ଆମ ହିନ୍ଦୁ ଧର୍ମରେ ଗୋଟେ ଲିଖିତ ଅଛି। ତ ସେଇଭଳି ଭାଗ୍ୟରେ ମାନେ ଜଗନ୍ନାଥଙ୍କୁ ଘର ଘର ବୁଲିକି ସେଇ ଭ୍ରଷ୍ଟ ସରକାରର ମହାପ୍ରଭୁଙ୍କୁ ଭିକ ମଗାଇ ଥିବାରୁ ଆଜି ତାଙ୍କର ପତନ ଘଟିଛି। ଆଜି ତାଙ୍କର ପତନ ଘଟିଛି ମହାପ୍ରଭୁଙ୍କୁ ଭିକ ମଗେଇବାରୁ। କିନ୍ତୁ ଗୋଟେ ଶେଷରେ ପଚାରିବି, ଆଜ୍ଞା, ଆପଣ ସମସ୍ତେ ଏତେ ମନ ଖୁସିରେ ନାଚୁଛନ୍ତି, ତ କ'ଣ ଏଇ ନାଚରେ ଟିକେ ପାଣ୍ଡିଆଙ୍କୁ ଡାକି ପାରିବେନି ନାଚିବା ପାଇଁ? ଆଜ୍ଞା, ଖବର ଦେଇଥିଲୁ ଯେ, କିନ୍ତୁ ସିଏ କ'ଣ ପାଇଁ ଖବର ଦେଇଥିଲେ? ଆଜ୍ଞା ଆସନ୍ତୁ, ଆମର ଟିକେ ଆମ ସାଙ୍ଗେ ଟିକେ ପାର୍ଟିସିପେସନ୍ କରିବେ। ଆମେ ପାଣ୍ଡିଆନ୍ ସାର୍ଙ୍କୁ ଟିକେ କହିଥିଲୁ, କିନ୍ତୁ ତାଙ୍କ ଇଏ କ'ଣ କହିଲା କି ନା ଯେ ସାର୍ ବ୍ୟସ୍ତ ଅଛନ୍ତି, ତାଙ୍କ ଚପରାସି କହିଲା, ସେଇଟା ଆମେ ପଳେଇ ଆଇଲୁ ଆଉ। ନାଇଁ ନାଇଁ, ତା ଆଗରୁ ଟ୍ରେନ୍ଟା ତ ତିନିଟା ବେଳେ ହେଇଛି ନା, ସକାଳୁ ଯାଇଥିଲୁ ନା, ସକାଳୁ ସକାଳୁ ଯାଇଥିଲୁ ଖବର କହିବା ପାଇଁ। ପାଣ୍ଡିଆନଙ୍କୁ କ'ଣ କହିବୁ ଆଜ୍ଞା? ହଁ, ଯଦି ପାଣ୍ଡିଆନ ଦେଖୁଥିବେ ଦେଖୁଥିବେ ଆଉ କ'ଣ ବୁଝିପାରିବେ? ତାଙ୍କ ଭାଷାରେ ସେ ତ ତାମିଲ ମୁଁ ଜାଣିନି, ସେ ଆଇଏଏସ୍ ଅଫିସର, ସେ କାହିଁ ବୁଝିବେନି ଓଡ଼ିଆ? ସିଏ ଭଲ ଓଡ଼ିଆ କହନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବଢ଼ିଆ ଓଡ଼ିଆ କହନ୍ତି। ଓଡ଼ିଆର ଅସ୍ମିତାକୁ ସିଏ ନଷ୍ଟ କରିଛନ୍ତି, ଯିଏ ଆମର ତେଜସ୍ୱୀ ମହାମୁନି ମହାପୁରୁଷ ନରେନ୍ଦ୍ର ମୋଦି ଏ କଥାକୁ ଉଠାଇଛନ୍ତି। ତାଙ୍କ ନାଁ ବା ପାଣ୍ଡିଆନ, ଆପଣ ବୁଝିପାରୁନାହାନ୍ତି, ପାଣ୍ଡିଆନ ମାନେ 15 ମିନିଟ୍ ସବୁ କେସ୍ କ୍ଲୋଜ୍। ଆପଣ ଦେଖନ୍ତୁ କେତେ ହିସାବ କିତାବ ଆପଣ ଦେଖିବେ, ରୁହନ୍ତୁ, ଆମ ସରକାର ଗଠନ ହଉ, କେତେ ଆର୍ଟିଆଇ ଆମ ପାଖରେ ଅଛି ତଥ୍ୟ, ଆମେ ସବୁ ଉପସ୍ଥାପନ କରିବୁ। ଏଇଟା କ'ଣ ସମ୍ଭବ ପରା ଆପଣ କହିଲେ, ଏଇଟା ମାଗଣା ବିଜୁଳି ଦେଇହେବ? ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତା ଆଗରୁ ବ୍ୟବସ୍ଥା କରିଛନ୍ତି, ସବସିଡ଼ି ଦେଇକି ସୌରଶକ୍ତି ନିଜ ନିଜ ଘରେ ଲଗେଇବେ, ଯେଉଁଟାକି ଆମେ ଲଗେଇଛୁ। ଇନ୍ ଆଉଟ୍ ଆମେ ଟାଟାକୁ ଦେବୁ, ଅଧିକ ଦେବୁ, ଆମର ପ୍ଲସ୍ ମାନେ ଆମର ବିଲ୍ ଜମା ଆସୁନି, ରୋଜଗାର ବି ଦେଇଛନ୍ତି ଆମକୁ, ଆମର ଯେଉଁ ଓଭର ବାଲାନ୍ସ